ନମସ୍କାର ସାଙ୍ଗମାନଙ୍କ, ମୋର ମୁଁ ସୁନିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଆଜି ଆମର ଘର ପଛପଟ ବାଡ଼ିକୁ ଆସିଛି। ଦେଖନ୍ତୁ, ଏଇ ଗଛଟା ଦେଖନ୍ତୁ। ଏଇ ଗଛକୁ ଆମେ କହୁ ଖଟା ଶାଗ ଗଛ ବୋଲି। ଦେଖନ୍ତୁ, ତାର ପତ୍ର ଏଇଭଳିଆ। ଇଏ ଖଟା ଶାଗ ଗଛ ବୋଲି ଆମେ ଜାଣିଛୁ। ତ କେତେ ଲୋକ କୁହନ୍ତି ଟକ ଭେଣ୍ଡି ଗଛ ବୋଲି କୁହନ୍ତି। ତ ଏଇ ଶାଗଟା ଖଟା ଲାଗେ, ସେଥିପାଇଁ ଖଟା ଶାଗ ବୋଲି ଆମେ କହୁ। କେତେ ଲଟା ହେଇଯାଇଛି, ପୁରା ବଣ ଭଳିଆ। ଦେଖନ୍ତୁ, ମୁଁ ସେ ଶାଗ ଆଜି ତୋଳିକି ନେଇଯିବି ଆଉ ରାନ୍ଧିକି ଦେଖେଇବି। ଗାଁ ଗହଳିରେ ଏ ଗଛ ଦେଖିବା ପାଇଁ ମିଳେ, ଏ ଶାଗ ଗଛ। ଦେଖନ୍ତୁ, ଏପଟେ ବହୁତ ହେଇଛି, ପୁରା ବଣ ଭଳିଆ ହେଇଯାଇଛି। ଦେଖନ୍ତୁ, ଏତେ ନଟା ହେଇଛି, ମୋତେ ଭିତରକୁ ଯିବା ପାଇଁ ବି ଡର ଲାଗୁଛି। ତ ମୁଁ ବାହାରେ ବାହାରେ ଯେଉଁଗୁଡ଼ା ଅଛି, ମୁଁ ସେଗୁଡ଼ା ତୋଳି ନେଉଛି। ଦେଖନ୍ତୁ, ମୋର ତୋଳା ସରିକି ମୁଁ ଏବେ ଘରକୁ ଚାଲି ଆସିଲିଣି। ଏତିକି ତୋଳିକି ନେଇକି ଆସିଛି ଗୋଟେ ପାଛିଆରେ ପାଛିଏ। ଦେଖନ୍ତୁ, ମୁଁ ଏଟାକୁ ବସି ବସି ବାଛି ଦିଏ, କାହିଁକିନା ତୋଳିଲା ବେଳେ ତ ମୁଁ ସେମିତି ତୋଳି ଆଣିଛି, ଦେଖି ଦେଖିଆ ତୋଳି ନାହିଁ। ତ ଗୋଟେ ଗୋଟେ ପତ୍ରରେ ପୋକ ବି ଥାଏ। ତ ମୁଁ ଆଜି ବସିକି ଏଇଠି ବାଛି ନିଏ। ଗୋଟେ ଗୋଟେ କରିକି ବାଛିବା ପାଇଁ ପଡ଼ିବ, ନହେଲେ ପତ୍ର ଭିତରେ ପୋକ ବାନ୍ଧି ହେଇକି ଥାନ୍ତି। ଏଇ ଦେଖନ୍ତୁ, ଗୋଟେ ନାଇଁ ପୋକ ବାହାରିଲାଣି, ପତ୍ରରେ ପୋକ ଲାଗିଯାଇଛି। ସେଥିପାଇଁ ଦେଖି ଦେଖି ବାଛିବା ପାଇଁ ପଡ଼ିବ। ଏଇ ଶାଗଟି ଖାଇବା ପାଇଁ ଭଲ ଲାଗେ, ଟିକେ ଖଟା ଖଟା ଲାଗେ ତ ସେଥିପାଇଁ। ତ ଖଟା ଶାଗ ଟିକେ କିଛି ଭଲ ମାଛ ନହେଲେ ଆଉ କ'ଣ ଦେଇକି ଖଟା କଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ବାଛିକି କାଟିକି ଏବେ ପାଣିରେ ବତାରି ଦେଇଛି। ମସଲା ମୁଁ ରେଡ଼ି କରି ନେଇଛି, ଭେଣ୍ଡି ବି କାଟିକି ରେଡ଼ି କରି ନେଇଛି, ତାକୁ ଧୋଇକି କାଟି ଦେଇଛି ମୁଁ। କଢ଼ା ଗରମ ହେଇଗଲାଣି, ତେଲ ଦେଇଦେଲି, ତେଲ ବି ଗରମ ହେଇଗଲା, ମସଲା ଦେଇଦେବି। ମସଲାରେ ମୁଁ ଅଦା, ରସୁଣ, ଜିରା, ସୋରିଷ, ସେଥିରେ ଲଙ୍କା, କଞ୍ଚା ଲଙ୍କା ଦେଇଛି। ଟିକେ ହଳଦୀ ପକାଇଦେବା। ପାଣି ଟିକେ ପକାଇଦେବେ, ନହେଲେ ପୋଡ଼ିଯିବ। ପାଣି ଟିକେ ଦେଇକି ଚାରିଆଡ଼େ ପୁରା ଯେଉଁଗୁଡ଼ା ପୋଡ଼ିଯାଇଛି, ସେଗୁଡ଼ା ମୁଁ ଛଡ଼େଇ ନିଏ। ମୋର ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ଭେଣ୍ଡିକୁ ପକାଇବି। ଭେଣ୍ଡିକି ଦେଇକି ଟିକେ ମସଲା ସହିତ ଟିକେ ଗୋଳେଇ ଦିଏ। ଲୁଣ ଟିକେ ପକାଇଦେଲି। ଏବେ ମସଲା ପାଣି ଯେଉଁଟା ଗିନାରେ ଥିଲା, ସେଇ ଗିନାରେ ମସଲା ପାଣି କରିକି ଢାଳିଦେଲି ଟିକେ। ଏତିକି ପାଣିରେ ତ ହେବନି, ଆଉ ଟିକେ ପାଣି ଦେବା ପାଇଁ ପଡ଼ିବ, କାହିଁକିନା ଭେଣ୍ଡି ଗୁଡ଼ା ସିଝିବ ନା, ସେଥିପାଇଁ। ତ ତ ଭେଣ୍ଡି ସିଝିବା ମାପରେ ପାଣି ଦେବା ପାଇଁ ପଡ଼ିବ। ତାଠୁ ଟିକେ ଅଧିକା ପାଣି ଦେଲେ ବି ଭଲ, କାହିଁକିନା ଟିକେ ଭେଣ୍ଡି ସିଝିଯିବା ପରେ ଟିକେ ପାଣି ରହିବା ଦରକାର। ସେ ଶାଗଟା ଦେଲେ ଶାଗଟା ବି ସିଝିବ, ସେଥିପାଇଁ ପାଣି ଟିକେ ଅଧିକା ଦେଲେ ଭେଣ୍ଡି ସିଝିକି ଶାଗ ବି ଯେମିତି ସିଝିଯିବ ସେଇଭଳିଆ ମୁଁ ପାଣି ଦେଇଦେଇଛି। ଏବେ ଫୁଟିଗଲାଣି ଦେଖନ୍ତୁ, ମୁଁ ଟିକେ ଦେଖିଦେଉଛି। ଦେଖନ୍ତୁ ଅଧା ସିଝା ହେଇଗଲାଣି ଭେଣ୍ଡି। ମୁଁ ଏବେ ଶାଗ ଗୁଡ଼ା ଦେଇଦେବି, ସିଝିଗଲାଣି। ଦେଖନ୍ତୁ ଶାଗ ଗୁଡ଼ା ବି ସିଝିଗଲାଣି, ଆଉ ମଝିରେ ମଝିରେ ଟିକେ ଟିକେ କଞ୍ଚା ଅଛି। ପୁରା ଫୁଟିଗଲେ ସିଝିଯିବ ବହୁତ ଶୀଘ୍ର। ଏଇ ଶାଗ ଗୁଡ଼ା ସିଝିଯାଏ, ଗରମ ଫୁଟିଲା ପାଣିରେ ଦେଇଦେଲେ ବି ସିଝିଯାଏ। ତ ସିଝିଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦିଏ ଏବେ। ଦେଖନ୍ତୁ ଏତିକି ଝୋଳ ରହିଲେ ହେବ। ତ ବେଶୀ ଝୋଳ ଶୁଖିଗଲେ ବି ଭଲ ଲାଗିବନି, କି ବେଶୀ ଝୋଳ ରହିଥିଲେ ବି ଭଲ ଲାଗିବନି। ତ ମୋର ତରକାରୀ ହେଇଗଲା। ଦେଖନ୍ତୁ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ମୋତେ ବହୁତ ଭୋକ ବି ଲାଗିଲାଣି, ଖଟା ଶାଗ ସହିତ ଖାଇବି ଏବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ।